ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଆଜି ଆସିଗଲି ଏକ ନୂଆ ଭିଡ଼ିଓ ସହିତ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲ୍କୁ ପ୍ରଥମେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରି କହିବେ କି ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ତେଣୁ ମୁଁ ଆଉ ଭିଡ଼ିଓ କରିବି। ତ ଭିଡ଼ିଓଟି ଯଦି ବହୁତ ହିଁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ସେୟାର ମଧ୍ୟ କରିବେ। ତ ହଁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜାଣନ୍ତୁ କି ଯେ ଆଜି ମୁଁ ଏଇ କଥାଟି ମୋର କେଉଁ କଥା ଉପରେ ଉଠାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ଆଜି ବର୍ଷା ପାଗ କରିଛି। ଦେଖନ୍ତୁ କେଡ଼େ ସୁନ୍ଦର ବର୍ଷା ଏବଂ କଅଁଳିଆ ପାଗ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେଡ଼େ କଅଁଳିଆ ପାଗ ଆଜି ହୋଇଛି ଯେ ଦେଖନ୍ତୁ। ତ ଏହି କଅଁଳିଆ ପାଗରେ ଦ୍ୱିପହରେ ମୁଁ ଖାଇ ପିଇ ଶୋଇବା ଶୋଇଥିଲା ବେଳେ ବହୁତ ହି ସାଙ୍ଗମାନେ ଖରା ଥିଲା। ତ ମୁଁ ଖାଇସାରି ଶୋଇକି ଉଠିକି ଦେଖିଲା ବେଳକୁ ଆଜି ଏମିତି ବହୁତ ହି ସୁନ୍ଦରୀ କଅଁଳିଆ ପାଗଟେ କରିଛି। କଅଁଳିଆ ପାଗରେ ବର୍ଷା ସହିତ ଘଡ଼ଘଡ଼ ବି ଗୋଟେ ଗୋଟେ ମାରୁଛି। ତ ମୁଁ ଭାବିଲି ଆଜି ଟିକେ ଏଇ ବର୍ଷା ପାଗକୁ ନେଇ ଗୋଟେ ବ୍ଲଗ୍ କରି ମୋ ଫ୍ରେଣ୍ଡଙ୍କ ପାଖକୁ ପଠାଇଦେମି। ତ ସେଥିପାଇଁ ମୁଁ ବ୍ଲଗ୍ଟି କଲି। ଯଦି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ କହିବେ କମେଣ୍ଟ ବକ୍ସରେ, ସେୟାର ମଧ୍ୟ ଭିଡ଼ିଓ ଗୋଟେ କରିଦେବେ। ତ ଏହି କଅଁଳିଆ ଏବଂ ସୁନ୍ଦର ପାଗରେ ମୋର ଇଚ୍ଛା ହେଲା ଆଜି ମାନେ ଖେଳିବାକୁ ଇଚ୍ଛା ହେଲା। ତ ମୁଁ ଗଲି ଗାଁକୁ। ଗାଁରେ ସବୁ ପିଲା ଆମେ ରାଇଟ୍ 4ଟାରେ ଆସିକି ଏକତ୍ର ହୁଅନ୍ତୁ। ତ ମୋର ଆଜି ଟିକେ ଡେରି ହୋଇଯାଇଥିଲା, ଯେହେତୁ ମୁଁ ଶୋଇପଡ଼ିଥିଲି। ତ ସାଙ୍ଗମାନେ ସମସ୍ତେ ଆମେ ମିଶି ଖେଳିଲୁ। ଖେଳି ଖେଳି ସାରି ଆସି ଆମେ ସମସ୍ତେ ମାନେ ଏଇଠି ବସି ମାନେ ପାଣି ଏମିତି କିଛି ଖେଳ ଖେଳିଲୁ। ତ ଖେଳି ସାରିଲା ପରେ ସାଙ୍ଗମାନେ, ମନ ହେଲା ଏଇ କଅଁଳିଆ ପାଗରେ କିଛି ମାନେ କରିବାକୁ। ଆଉ ତ ଆମେ କ'ଣ କଲୁ ସାଙ୍ଗମାନେ? ତ ଆମେ ପ୍ରଥମେ ମୋବାଇଲ୍ ଅନ୍ କରି ଗୀତ ବଜାଇଦେଲୁ। ତ ଗୀତ ବଜାଇ ସାରିଲା ପରେ ସାଙ୍ଗମାନେ, ଆମେମାନେ ବହୁତ ହିଁ ନାଚିଲୁ, ଗାଇଲୁ ଏବଂ ବହୁତ ମଜା କଲୁ। ତ ସାଙ୍ଗମାନେ, ନାଚିବା ଗାଇବାର ତ ମଜା ଆପଣମାନେ ଜାଣିଥିବେ। ତ ତାପରେ ସାଙ୍ଗମାନେ ନାଚିଲୁ, ଗାଇଲୁ, ବହୁତ ହିଁ ମଜାମସ୍ତି କରିଦେଲୁ। ତ ମଜାମସ୍ତି କରିସାରିଲା ପରେ ଜଣେ କହିଲା, ଆରେ ଚାଲ, ଆଜି କିଛି ମାନେ ସ୍ପେଶାଲ୍ ହିଁ କିଛି ଜିନିଷ ତିଆରି କରିବା। ତ ଆମେମାନେ ବସି ମାଟିରେ କିଛି ଜିନିଷ ଗଢ଼ୁଥିଲୁ। ତ ଜିନିଷଟି ଗଢ଼ି ସାରିଲା ପରେ ତ ସାଙ୍ଗମାନେ, ଏଇ କଅଁଳିଆ ପାଗରେ ଇଚ୍ଛା ହେଲା ମାନେ କିଛି ଗୋଟେ କାମ କରିବାକୁ। ଆମେ ଭାବିଲୁ କ'ଣ କରିବା, କ'ଣ କରିବା? ହଁ, ଜଣେ କହିଲା ହେଲା, ତ ଦେଖ, ଚାଲ ଆମେ ଏବେ ମିଳିମିଶି କ'ଣ ଗୋଟେ ଡିସ୍ କରିବା। ମୁଁ କହିଲି, ଆମେ କେଉଁ ଡିସ୍ କରିବା? କହିଲେ ତ କରିବା ନା। ତ ସାଙ୍ଗମାନେ, ଜଣେ କହିଲା, ମୁଁ ବସିକି ମୁଁ ଯାଉଛି ଆମ ଘରୁ ଲଙ୍କା ଗୁଣ୍ଡ ନେଇ ଆସିବି। ତ ଆଉ ଜଣେ କହିଲା, ମୁଁ ଲୁଣ ନେଇ ଆସିବି। ତ ଆଉ ଜଣେ ମଧ୍ୟ କହିଲା, ମୁଁ ଯାଉଛି ଆମ ଘରୁ କିଛି ମାନେ ଅଁଳା କୋଳି ନେଇ ଆସିବି। ଏବେ ତ ସାଙ୍ଗମାନେ ଅଁଳା କୋଳି ସିଜନ୍ ମାନେ ଜଷ୍ଟ ଏବେ ଏବେ ସରିଲା। ତ ଆମେ କିଛି ତା ପୂର୍ବରୁ ଅଁଳା କୋଳି ବଞ୍ଚେଇ ରଖିଥିଲୁ। ତ ସେଇ ଅଁଳା କୋଳିକୁ ଆଣି ଆମେ ସବୁ ଖାଇଦେଲୁ। ତ ସାଙ୍ଗମାନେ, ତ ଫେରୁ ଫେରୁ ବାଟରେ ଦେଖନ୍ତୁ କେଡ଼େ ଜୋରସେ ବର୍ଷା ହେଲାଣି। ସେଠି ଆମ ବିଲେଇ ନାନୀ ବସିଛନ୍ତି। ଦେଖନ୍ତୁ, ଗୋରି ନାନୀ ଏଠି ଆମର ବସିଛନ୍ତି। ଗୋରି ନାନୀ ଲ, ଗୋରି ନାନୀ। ତ ତାକୁ ଟିକେ ସ୍ନେହ ମମତା କରିଦେବା ପରେ ଆମ ବହୁତ ହିଁ ଖୁସି ହେଇଗଲି ତାପରେ, କାରଣ ଆମ ଗୋରି ନାନୀ ସାଙ୍ଗମାନେ ମା ହେବାକୁ ଯାଉଥିଲା। ଗୋରି ନାନୀ, ଟିକେ ମୁହଁ ଦେଖ। ଦେଖନ୍ତୁ ସାଙ୍ଗମାନେ, ଆମ ଗୋରି ନାନୀକୁ ଦେଖନ୍ତୁ। ଏଇ ବର୍ଷା ପାଗରେ ପିଲାମାନେ ମଧ୍ୟ ବଲ୍ ଖେଳୁଛନ୍ତି। ଆମ ଗୋରି ନାନୀ ଏଠି ବସିକି ଚାଟିଲେଣି। ଗୋଟେ ଗୋଡ଼କୁ ମୁଁ ତାର ଧରି ନେଇଛି। ଦେଖିବା ଏବେ ଗୋରି ନାନୀ କ'ଣ କରିବେ। ଦେଖନ୍ତୁ, ଏଠି ପଞ୍ଜା ମେଲେଇଲେଣି, ଚଟା ଚଲେଇଛନ୍ତି। ତା ଗୋଟେ ଗୋଡ଼କୁ ଧରିଛି। ଦେଖନ୍ତୁ, ମୁଁ କୁଚୁରୁ କରିବା ଦେନି। ଗୋରି ନାନୀ, ତମ ଗୋଡ଼ ଧରି ନେଇଥିଲ। କୁଚୁ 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 କୁଚୁ। ଗୋରି ନାନୀ ଦେଖନ୍ତୁ, ନାଞ୍ଜ ଚାଟୁଛି ବସିକି ଏଠି। ତ ସାଙ୍ଗମାନେ, ଆଜି ବହୁତ ହିଁ କଅଁଳିଆ ପାଗ ଦେଇଛି। ଆପଣଙ୍କ ଆଡ଼େ ଦେଖନ୍ତୁ, ଘଡ଼ଘଡ଼ି ମାରୁଛି। ତ ଆପଣ ଆପଣମାନଙ୍କ ଆଡ଼େ କେମିତି ଆଜି ମାନେ ପାଗ ଦେଇଛି, ମୋତେ କମେଣ୍ଟ ବକ୍ସରେ କହିବେ। ତ ଆଶା କରୁଛି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଦୟାକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରି କହିବେ କି ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହିଲି ସାଙ୍ଗମାନେ, ବାଏ। ଦେଖା ହେବି ଏକ ନୂଆ କୌଣସି ଏକ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ମୋର ଯଦି ଭଲ ଲାଗେ, ମୋତେ ନିହାତି ହିଁ କମେଣ୍ଟ ବକ୍ସରେ କହିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଏକ ନୂଆ ଭିଡ଼ିଓ ଆଣିପାରିବି। ତ ରହିଲି ସାଙ୍ଗମାନେ, ବାଏ। ଦେଖା ହେବି ପୁଣି ଏକ ନୂଆ ଭିଡ଼ିଓରେ। ବାଏ।